ବର୍ଷା ସମୟରେ ମେଘ କାହିଁକି କଳା ହୋଇଯାଏ? ଆମେ ଜାଣୁଛୁ ଯେ ମେଘରେ ଅନେକ ଛୋଟ ଛୋଟ ବୁନ୍ଦା ପାଣି ଅଛି। କେତେକ ମେଘରେ ଏହା ବୁନ୍ଦା ସଂଖ୍ୟା ଅଧିକ ଏବଂ ଅନ୍ୟ କେତେକରେ କମ୍ ଅଟେ। କେତେକ ଧଳା ରଙ୍ଗର ଏବଂ କେତେକ ବାଦାମୀ ରଙ୍ଗର ଦେଖାଯାଏ। ଯେତେବେଳେ ଯେଉଁ ମେଘ ବର୍ଷା ହେବାକୁ ଥାଏ ସେହି ମେଘ କଳା ଦେଖାଯାଏ। ଆପଣ ଜାଣନ୍ତି କି ପରିବର୍ତ୍ତନର କାରଣ କ'ଣ ବା ମେଘ କାହିଁକି କଳା ଦେଖାଯାଏ? ତ ଆସନ୍ତୁ ଏ ବିଷୟରେ ଡିସ୍କସନ୍ କରିବା। ତ ଏ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତ ଆମ ସାଙ୍ଗରେ ଏହି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ତ ଆସନ୍ତୁ ଷ୍ଟାର୍ଟ କରିବା। ଯେତେବେଳେ ସୂର୍ଯ୍ୟ କିରଣ ଏକ ବସ୍ତୁ ଉପରେ ପଡ଼େ ଏହା କିଛି ଅଂଶ ପ୍ରତିଫଳିତ ହୁଏ ଏବଂ କିଛି ବସ୍ତୁ ଦ୍ୱାରା ଶୋଷିତ ହୁଏ। ଉଜ୍ଜ୍ୱଳ ବସ୍ତୁଗୁଡ଼ିକ ସେମାନଙ୍କ ଉପରେ ପଡ଼ୁଥିବା ଆଲୋକକୁ ପ୍ରତିଫଳିତ କରିଥାଏ। ଯଦି କୌଣସି ବସ୍ତୁ ଏହା ଉପରେ ପଡ଼ୁଥିବା ଆଲୋକକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରେ ତେବେ ଏହା କଳା ରଙ୍ଗ ହୋଇଯାଏ। ବାସ୍ତବରେ କଳା ରଙ୍ଗ ନୁହେଁ। ଯେତେବେଳେ ଆଲୋକର 7ଟି ରଙ୍ଗ ଏକ ବସ୍ତୁ ଦ୍ୱାରା ଶୋଷିତ ହୁଏ ସେହି ବସ୍ତୁର ରଙ୍ଗ କଳା ଦେଖାଯାଏ। ଯେଉଁମାନେ ସୂର୍ଯ୍ୟ କିରଣକୁ ପ୍ରତିଫଳିତ କରନ୍ତି ସେମାନେ ଧଳା ଦେଖାଯାଏ, କିନ୍ତୁ ଯେଉଁମାନେ ଆଲୋକ ଗ୍ରହଣ କରନ୍ତି ସେମାନେ କଳା ଦେଖାଯାଆନ୍ତି। ବର୍ଷା ମେଘରେ ଅସଂଖ୍ୟ ବୁନ୍ଦା ପାଣି ଅଛି ଯାହା ଆଲୋକର ସମସ୍ତ ରଙ୍ଗକୁ ଶୋଷିତ କରିଥାଏ। ତେଣୁ ବର୍ଷା ମେଘର ରଙ୍ଗ କଳା ଦେଖାଯାଏ। ଯେତେବେଳେ ଆକାଶରେ ଏହିପରି ମେଘ ସଂଖ୍ୟା ଅଧିକ ସେତେବେଳେ ଦିନରେ ଅନ୍ଧକାର ହୋଇଯାଏ, କାରଣ ଏହି ପରିବର୍ତ୍ତନ ଗୁଡ଼ିକ ସୂର୍ଯ୍ୟଙ୍କ ଆଲୋକକୁ ଶୋଷିତ କରିଥାଏ ଏବଂ ଏହାକୁ ପୃଥିବୀ ଆସିବାକୁ ଦେଇନଥାଏ। ଏହି କେଶ ଗୁଡ଼ିକ ବରଫ ଅତି ଛୋଟ କଣିକା ଦ୍ୱାରା ଗଠିତ ଏବଂ ସେମାନଙ୍କ ଉଚ୍ଚତା ମଧ୍ୟ ବହୁତ ଉଚ୍ଚ। ବରଫ କଣିକା ଗୁଡ଼ିକ ଆଲୋକ ପାଇଁ ସ୍ୱଚ୍ଛ, ତେଣୁ ଗ୍ଲାସ୍ ପରି ସେମାନଙ୍କଠାରୁ ଆଲୋକ ବାହାରିଥାଏ, ତେଣୁ ସେମାନେ ଉଜ୍ଜ୍ୱଳ ଦେଖାଯାଆନ୍ତି। ଆଚ୍ଛା, ମେଘ କାହିଁକି ଧଳା? ଏହି ବିଜ୍ଞାନ ପଜଲ୍ ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ କରିବ। ଏହା ଦେଖାଯାଉଥିବା ପରି ନୁହେଁ। ଏହା ଏକ ପ୍ରବାଦ ହୋଇପାରେ, କିନ୍ତୁ ଏହି ପ୍ରବାଦ ମନୁଷ୍ୟ ଏବଂ ପ୍ରକୃତି ପାଇଁ ସର୍ବୋତ୍ତମ ପ୍ରୟୋଗ କରାଯାଏ। ନିଜ ପାଇଁ ଦେଖନ୍ତୁ, ଜଣେ ବ୍ୟକ୍ତି ବର୍ଷା ପରି ଦେଖାଯାଉଥିବା ବ୍ୟକ୍ତି କେତେ ଦୁର୍ଦ୍ଦାନ୍ତ ହୋଇପାରେ, ଯେମନ୍ତ ତାଙ୍କୁ ଦୁଷ୍ଟ ବ୍ୟକ୍ତି ଦୁନିଆର ସାମ୍ନାକୁ ନ ଆସିବା ପର୍ଯ୍ୟନ୍ତ ଏହା ଅନୁମାନ କରାଯାଏ ନାହିଁ। ଏତେ ଶାନ୍ତ ସମୁଦ୍ର କେତେ ବିପଜ୍ଜନକ ହୋଇପାରେ ତାହା ପୂର୍ବାନୁମାନ କରାଯାଇପାରେ ନାହିଁ ଯେପର୍ଯ୍ୟନ୍ତ ସମୁଦ୍ର ଶାନ୍ତ ଅଛି ଆଉ ଝଡ଼ ନ ଆସିଛି। ପୃଥିବୀ ସମତଳ ଦେଖାଯାଏ, କିନ୍ତୁ ବାସ୍ତବରେ ଏହା ଗୋଲାକାର। ତାରାମାନେ ଧଳା ଦେଖାଯାଆନ୍ତି। ବୈଜ୍ଞାନିକ ଅନୁଯାୟୀ ସେମାନେ ଧଳା, ନୀଳ ଏବଂ ନାଲି 3ଟି ରଙ୍ଗର। ଏହା କିପରି ଦେଖାଯାଉଛି ତାହା ଉଦାହରଣ। ଏହା ପ୍ରକୃତରେ କ'ଣ ନୁହେଁ? ପୃଥିବୀ ସମତଳ ଦେଖାଯାଏ, କିନ୍ତୁ ବାସ୍ତବରେ ଏହା ଗୋଲାକାର। ତାରାମାନେ ଧଳା ଦେଖାଯାଏ, କିନ୍ତୁ ବୈଜ୍ଞାନିକମାନଙ୍କ ଅନୁଯାୟୀ ସେମାନେ ଧଳା, ନୀଳ ଏବଂ ନାଲି ରଙ୍ଗର ଅଟନ୍ତି। ମେଘ ସହିତ ସାମାନ୍ୟ ସମସ୍ୟା ଅଛି। ଯଦି ଆମେ ଆକାଶକୁ ଭଲ ଭାବରେ ଦେଖୁଥିବା ତେବେ କ'ଣ ଦେଖାଯିବ? ଧଳା ମେଘରେ ଆଚ୍ଛାଦିତ ନୀଳ ଏବଂ ବିଶାଳ ଆକାଶ। କିନ୍ତୁ ଏହି ମେଘଗୁଡ଼ିକ କାହିଁକି ଧଳା? ଏହି ପ୍ରଶ୍ନ ଆପଣଙ୍କ ମନରେ କେବେ ଉଠିଛି? ଅଦ୍ଭୁତ ପ୍ରଶ୍ନ ନା? ମୁଁ ଭାବୁଛି ତୁମେ ନିଶ୍ଚିତ ଭାବରେ ଏହି ପ୍ରଶ୍ନଗୁଡ଼ିକ ଶୁଣିବା ମାତ୍ରେ ତୁମେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବ, ଯାହାକୁ ଆମେ ଏକ ଅଜବ ପ୍ରଶ୍ନ ବୋଲି ଭାବୁଛୁ। ମେଘର ରଙ୍ଗ କାହିଁକି ଧଳା? ଏହା ଏପରି ଏକ ପ୍ରଶ୍ନ ଯେ ଟମାଟୋ କାହିଁକି ଲାଲ? ଦେଖନ୍ତୁ, ଏହି ପ୍ରଶ୍ନ ଏତେ ଅବିଶ୍ୱାସନୀୟ ନୁହେଁ ଯେହେତୁ ଆମେ ନିଜେ ଆଖିରେ ଦେଖୁଛି ମେଘ ଧଳା ଏବଂ କିଛି କଳା। ସେମାନଙ୍କର ରଙ୍ଗ ଆକାଶ ପରି ନୀଳ କିମ୍ବା ସୂର୍ଯ୍ୟ ପରି ଉଜ୍ଜ୍ୱଳ ହୋଇପାରିବ ନାହିଁ କାହିଁକି? ଧଳା କିମ୍ବା କଳା ମେଘ ସୁନ୍ଦର ଦେଖାଯାଏ। ହଳଦିଆ କିମ୍ବା ନୀଳ ମେଘ କଳ୍ପନା କରାଯାଇପାରିବ ନାହିଁ। କିନ୍ତୁ ଏଠାରେ ପ୍ରଶ୍ନ ସୌନ୍ଦର୍ଯ୍ୟ କିମ୍ବା କଳ୍ପନା ବିଷୟରେ ନୁହେଁ, କାରଣ ଏହାର ଉତ୍ତର ସମ୍ପୂର୍ଣ୍ଣ। ଯଦି ଆପଣମାନେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆସ ଜାଣିବା କାହିଁକି ଓ କେମିତିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତ ଡେରି ନ କରିକି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ଏଇଭଳି ମଜାଦାର ପୋଷ୍ଟ ଆଉ ଜ୍ଞାନ ଓ ସାଧାରଣ ଜ୍ଞାନ ବିଷୟରେ ଅଧିକ ଭିଡ଼ିଓ ସବୁବେଳେ ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ ତ ଆପଣଙ୍କୁ ସିଧା ନୋଟିଫିକେସନ୍ ଜରିଆରେ ଆପଣଙ୍କ ମୋବାଇଲରେ ଯାଇ ପହଞ୍ଚିବ। ହଁ, ଆଉ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, କାହିଁକିନା ଆପଣଙ୍କ ଗୋଟିଏ ସେୟାରରେ ଆଉ ଜଣଙ୍କର ମଙ୍ଗଳ ହେବ। ବାସ୍ତବରେ ମେଘରେ ଜଳବୁନ୍ଦା ଅଛି ତାହା ସୂର୍ଯ୍ୟ କିରଣରେ ଥିବା ଧଳା ରଙ୍ଗ ବ୍ୟତୀତ ଅନ୍ୟ ସମସ୍ତ ରଙ୍ଗକୁ ପଠାଇଥାଏ। ଏହାର ଅର୍ଥ ହେଉଛି ମେଘରେ ଥିବା ସମସ୍ତ ଜଳବୁନ୍ଦା କେବଳ ଧଳା ରଙ୍ଗକୁ ସଂରକ୍ଷଣ କରିବାରେ ସକ୍ଷମ। ଆପଣ ନିଶ୍ଚିତ ଜାଣିଥିବେ ଯେ ଦୁନିଆରେ ସବୁକିଛି ସମାନ ରଙ୍ଗରେ ଦୃଶ୍ୟମାନ ହୁଏ ଯାହା ନିଜ ଭିତରେ ଧାରଣ କରିଥାଏ ଏବଂ ବସ୍ତୁର ରଙ୍ଗ ଯାହା ପ୍ରତ୍ୟେକ ରଙ୍ଗକୁ ଶୋଷାଇଥାଏ ସ୍ୱୟଂଚାଳିତ ଭାବରେ ଧଳା ହୋଇଯାଏ। ମେଘକୁ ସବୁ ରଙ୍ଗ ଶୋଷଣ କରେ, ତେଣୁ
ସେମାନେ ଧଳା ରଙ୍ଗ ପ୍ରତିଫଳିତ କରନ୍ତି। ମେଘ ବହୁତ ପତଳା ଏବଂ ପ୍ରଚୁର ପରିମାଣରେ ଜଳ ଧାରଣା କରିଥାଏ। ସୂର୍ଯ୍ୟର କିରଣ ଅନେକ ବୁନ୍ଦା ପାଣି ଦେଇ ଆମ ପାଖକୁ ପହଞ୍ଚେ। ଏହି ପ୍ରକ୍ରିୟା ଅଧୀନରେ ସୂର୍ଯ୍ୟ କିରଣ ମେଘରେ ଥିବା ଜଳବୁନ୍ଦାକୁ ଶୋଷିଥାଏ। ଯେତେବେଳେ ସୂର୍ଯ୍ୟ କିରଣ ଜଳର ବୁନ୍ଦା ଅବଶୋଷ କରି କିରଣ ବିଛାଡ଼ି ହୋଇଯାଏ, ଏହି କାରଣରୁ ମେଘର ରଙ୍ଗ ମଧ୍ୟ ଧଳା ଦେଖାଯାଏ। ଆସନ୍ତୁ ମେଘର ଧଳା ବିଷୟରେ ଆଲୋଚନା କରିବା। ଏବେ ଆସନ୍ତୁ କାହିଁକି ମେଘ ଅନ୍ଧାର କିମ୍ବା ଅନ୍ଧକାର ଦେଖାଯାଏ କିମ୍ବା କଳା ଦେଖାଯାଏ ଜାଣିବା। ଯଦି ସୂର୍ଯ୍ୟଙ୍କ କିରଣ ମେଘ ଗୁଡ଼ିକ ମଧ୍ୟରେ ବହୁତ କମ୍ ପରିମାଣରେ ଗତି କରେ, ତେବେ ସେହି ମେଘ ଗୁଡ଼ିକ କଳା କିମ୍ବା ଅନ୍ଧାର ଦେଖାଯାଏ। ମେଘର ରଙ୍ଗ କେତେ ଅନ୍ଧକାର ଏବଂ ହାଲୁକା ତାହା ହେବ ତାହା ସୂର୍ଯ୍ୟଙ୍କର କିରଣ ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ଯଦି ଅଧିକ କିରଣ ପାସ୍ ହୁଏ ତେବେ ରଙ୍ଗ ଧଳା ହୋଇଯିବ ଏବଂ କମ୍ ଯଦି ପାସ୍ ହୁଏ ମେଘର ରଙ୍ଗ କଳା ଦେଖାଯିବ। ବେଳେବେଳେ ଏହି ରଙ୍ଗ ଗୁଡ଼ିକ ମେଘର ପତଳା ଉପରେ ମଧ୍ୟ ନିର୍ଭର କରେ। ଧଳା ରଙ୍ଗକୁ ସମ୍ପୂର୍ଣ୍ଣ ଶୋଷିବା ପରେ ହିଁ ମେଘ ଧଳା ଦେଖାଯାଏ। ତେବେ ଆପଣମାନେ କମେଣ୍ଟ କରି ଲେଖନ୍ତୁ ଯେ ଆପଣମାନେ ଆକାଶରେ ଏକା ସାଙ୍ଗରେ କେତେ ରଙ୍ଗର ମେଘ ଦେଖିଛନ୍ତି। ଆଉ ଆମ ଚ୍ୟାନେଲ୍ ଆସ ଜାଣିବା କାହିଁକି ଓ କେମିତିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଜ୍ଞାନ ବିଜ୍ଞାନ ବିଷୟରେ ସର୍ବପ୍ରଥମେ ଭିଡ଼ିଓ ଆମ ଚ୍ୟାନେଲ୍ରୁ ହିଁ ଅପଲୋଡ଼ ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରନ୍ତୁ, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ସେୟାରରେ ଆଉ ଜଣଙ୍କର ମଙ୍ଗଳ ହେବ। ଏହି ଭିଡ଼ିଓ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଜୟ ହିନ୍ଦ, ଜୟ ଭାରତ।